नमस्कार गुरुत्वपूर्ण खबर सर्गस अपडेट को स्वागत मु बिस्मे गुरुत्वपूर्ण खबर देखिया किंतु पूर्व हेडलाइंस जालेश्वर पुणी धला जोहर कारबार हाट छक निकट रु 6 लाख टंका ब्राउन सुगर जबत दुई अटक रखी पुलिस रा पचरा उचरा 322000 टंका जबत କୋରାପୁଟରୁ 321 କେଜି 800 ଗ୍ରାମର ଗଞ୍ଜେଇ ଜବତ ମାଛକୁଣ୍ଡ ଥାନାରେ ଦୁଇ ଅଟକ ଆନ୍ଧ୍ରପ୍ରଦେଶରୁ ଜୟପୁର ଦେଇ ରାୟପୁର ଚାଲାଣ ହେଉଥିଲା ଗଞ୍ଜେଇ ଭିଜିଲାନ୍ସ ଜାଲରେ ତାଳଚର ଆର୍ଡି ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ଢେଙ୍କାନାଳ ଟାଉନ୍ ପ୍ଲାନିଂ ବାସଭବନ ଶ୍ୱଶୁର ଘର ସମେତ 5ଟି ଜାଗାରେ ଭିଜିଲାନ୍ସର ଚଢ଼ାଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ଆସନ୍ତା 20ରେ ବିଧାନସଭା ଶୀତ ଅଧିବେଶନ ଆଜି ବସିବ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ଶୀତ ଅଧିବେଶନ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ହେବ ଆଲୋଚନା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଭାରତ ଆମେରିକା ମଧ୍ୟରେ ରଣନୀତି ନେଇ ପ୍ରତିବଦ୍ଧତାର ପୁନରାବୃତ୍ତି ନବନିର୍ବାଚିତ ଉପରାଷ୍ଟ୍ରପତି କମଳା ହାରିସ୍ଙ୍କୁ ବି ଜଣାଇଲେ ଅଭିନନ୍ଦନ ବରଗଡ ଜିଲ୍ଲା ଭେଡେନ ବ୍ଲକ ବୁରୁଦାରେ ହତ୍ୟାକାଣ୍ଡ ଘଟଣା 4 ମାସ ବିତିଥିଲେ ବି ଆକ୍ସନ ନେଉନି ପୋଲିସ ଗତକାଲିଠୁ ଭେଡେନ ଥାନା ଘେରାଉ କରି ଧାରଣାରେ ଗ୍ରାମବାସୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କେବେ ଦଲାଲ ମୁକ୍ତ ହେବ ରାଜ୍ୟ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡ଼ୁଛି ଟଙ୍କା ବୁର୍ଲା ଏନ୍ଏସ୍ରୁ ଆସିଲା ଦଲାଲ ରାଜର ଆଉ ଏକ ଅଭିଯୋଗ 200ରୁ 1000 ଯାଏ ନେଉଛନ୍ତି ଟଙ୍କା ଦଲାଲଙ୍କ ସହ ସାମିଲ ସରକାରୀ ଅଫିସର ଏବଂ ଖସୁଛି ପାରଦ ବୁଡ଼ୁଛି ଶୀତ ଦକ୍ଷିଣ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି କୋରାପୁଟ ସବୁଠୁ ଥଣ୍ଡା ସହର ଆସନ୍ତା 22ରୁ ରାଜ୍ୟରେ ଥଣ୍ଡା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ପୁଣି ଜଳେଶ୍ୱର ଧଳା ଜହର ଜବତ ହୋଇଛି ହାଟ ଛକ ନିକଟରୁ 68 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି ଘଟଣାରେ ଜଣକୁ ଗିରଫ କଲା ଜଳେଶ୍ୱର ପୋଲିସ ଅଭିଯୁକ୍ତଙ୍କଠାରୁ 322000 ଟଙ୍କା ଜବତ ହୋଇଛି ଜବତ ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 680000 ବୋଲି ଯାହା ସୂଚନା ରହିଛି ତେବେ ଜଳେଶ୍ୱରରେ ପୁଣି ଧଳା ଜହର କାରବାରର ଘଟଣା ଦେଖିବାକୁ ମିଳିଛି ପୁଣି ଜଳେଶ୍ୱର ଧଳା ଜହର ଜବତ ହୋଇଛି ହାଟ ଛକ ନିକଟରୁ 68 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ରହିଛି ଘଟଣାରେ ଜଣକୁ ଗିରଫ କଲା ଜଳେଶ୍ୱର ପୋଲିସ ତେବେ ଅଭିଯୁକ୍ତଙ୍କଠାରୁ 322000 ଟଙ୍କା ମଧ୍ୟ ଜବତ ହୋଇଛି ଏହା ସହିତ ଯେଉଁ ବ୍ରାଉନ୍ ସୁଗାର ଜବତ ହୋଇଛି ତାହାର ଆନୁମାନିକ ମୂଲ୍ୟ 680000 ହେବ ବୋଲି ଯାହା ସୂଚନା ରହିଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଜଳେଶ୍ୱର ଆମ ପ୍ରତିନିଧି ଗୋପବନ୍ଧୁ ସାହୁ ଗୋପବନ୍ଧୁ ଜାଣିବା ପାଇଁ ଚାହିଁବି ପୁଣି ଜଳେଶ୍ୱର ଧଳା ଜହର ଜବତ ହୋଇଛି ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାରମ୍ବାର ଜଳେଶ୍ୱର ଧଳା ଜହର କାରବାର ହେଉଥିବା ନେଇ ସୂଚନା ଆସୁଛି ପୁଣି ଯଦି କହିବା ଆଉଥରେ ସେ ସମାନ ଘଟଣା ସାମ୍ନାକୁ ଆସିଛି ତେବେ ପୋଲିସ ଜଣକୁ ଯାହା ଗିରଫ କରିଛି ଅନ୍ୟପଟେ 322000 ଟଙ୍କା ମଧ୍ୟ ଜବତ କରିଛି ଏହା ସହିତ ଯେଉଁ ବ୍ରାଉନ୍ ସୁଗାର ଜବତ ହୋଇଛି ତାହାର ଆନୁମାନିକ ମୂଲ୍ୟ ଯାହା ରହିଛି କି 680000 ହେବ ବୋଲି ଯାହା ସୂଚନା ରହିଛି ଅଧିକ ଅପଡେଟ୍ କ'ଣ ରହିଛି ହଁ ଦେଖନ୍ତୁ ବିସ୍ମି ଯୋଭଳି ଭାବେ ଜାଣିଛନ୍ତି ଜଳେଶ୍ୱର ହେଉଛି ଓଡ଼ିଶାରେ ଯଦି କୁହାଯିବ ବ୍ରାଉନ୍ ସୁଗାର ହବ୍ ସେଣ୍ଟର ତ ଦୈନନ୍ଦିନ ଜଳେଶ୍ୱରରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଏବଂ ସାଧାରଣତଃ ମୁଖ୍ୟତଃ ଭାବେ ଆମେ ଜାଣିଛନ୍ତି ଭୁବନେଶ୍ୱର ଖୋର୍ଦ୍ଧା ପୁରୀ ଏସବୁ ଅଞ୍ଚଳକୁ ବ୍ରାଉନ୍ ସୁଗାର ରପ୍ତାନି ହେଇଥାଏ ଜଳେଶ୍ୱରରୁ ତେବେ ବିଶେଷ ସୂତ୍ରରୁ ଜଳେଶ୍ୱର ପୋଲିସ ଏସ୍ଡିପି ଅଙ୍କିତା କୁମ୍ଭାରୀ ଏବଂ ତାଙ୍କର ସ୍ୱତନ୍ତ୍ର ଟିମ୍ ଏ ବିଷୟରେ ନଜର ରଖିଥିଲେ ଏବଂ ଖବର ମଧ୍ୟ ମିଳିଥିଲା ତେବେ ଏହାକୁ ଦୃଷ୍ଟିରେ ରଖି ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ହାଟ ଛକ ନିକଟରୁ ପଥରପୁରା ଅଞ୍ଚଳର ଯେଉଁ ଯୁବକ ରହିଛନ୍ତି ଶେଖ ସାଦିକ ସେ ଭୁବନେଶ୍ୱରକୁ ଏକ ଟିମ୍ ରହିଛି ସେ ଟିମ୍କୁ ବ୍ରାଉନ୍ ସୁଗାର ଦବା ସମୟରେ ଜଳେଶ୍ୱର ପୁଲିସ କାବୁ କରିଥିଲା ଯୁବକ ଜଣକ କାବୁ କରିଥିଲା ତେବେ ଯୁବକଙ୍କ ପାଖରୁ 68 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି ତାର ଯଦି ସରକାରୀ ଯଦି ଆମେ କହିବା ସରକାରୀ ମୂଲ୍ୟ ହେଉଛି 680000 ପାଖାପାଖି ଟଙ୍କା ଏହାର ହେବ ଏବଂ ତା ସହିତ 340000 ଟଙ୍କା ମଧ୍ୟ ନଗଦ ଜବତ କରିଛି ଜଣକୁ ଗିରଫ କରି ଜଳେଶ୍ୱର ଥାନାରେ ରଖିଛି ଗୋପବନ୍ଧୁ ଜଣା ପାଇଁ ଚାହିଁବି ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ଏଭଳି କି ସନ୍ଦେହ କରୁଛି କି ହଁ ନିଶ୍ଚିତ ଭାବେ ଜଳେଶ୍ୱର ପୋଲିସ ମଧ୍ୟ ଏଇ ଯୁବକଙ୍କୁ ପ୍ରଥମ ରଖିଥିଲେ ରଖିଲା ପରେ ସେ ତାଙ୍କର ଯେଉଁ ଟିମ୍ ଭୁବନେଶ୍ୱରରୁ ଆସିଥିଲା ତାକୁ ମଧ୍ୟ ଧରିବା ପାଇଁ ଜଳେଶ୍ୱର ପୋଲିସ ଚେଷ୍ଟା କରିଥିଲା ମାତ୍ର କୋଉଠି ନା କୋଉଠି ବିଫଳ ହେଲା ଏବଂ ଯୋଉଭଳି ଭାବେ ଯୁବକ ଜଣଙ୍କୁ କଣ୍ଟାକ୍ଟ କରିବା ପାଇଁ କୁହାଯାଇଥିଲା ଯେ ସେମାନଙ୍କୁ କଣ୍ଟାକ୍ଟ କରିବେ ମାତ୍ର ଯୁବକ ଜଣଙ୍କ କଣ୍ଟାକ୍ଟ କରିନଥିଲେ ଯେଉଁ ଟିମ୍ ଜଳେଶ୍ୱର ପହଞ୍ଚିବା କଥା ସେମାନେ ବ୍ରାଉନ୍ ସୁଗାର ନେଲେ ଜଳେଶ୍ୱର ପୋଲିସ ସେମାନଙ୍କୁ ଧରିବ କୋଉଠି ନା କୋଉଠି ସେମାନଙ୍କ ଭିତରେ ଯୋଗାଯୋଗ ହୁଏତ ହେଇ ପାରିନଥିଲା ଯାହାଫଳରେ ବିଫଳ ହେଇଛି ସେ ଟିମ୍କୁ ଧରିବା ପାଇଁ ଜଳେଶ୍ୱର ପୋଲିସ ଗୋଟେ ପ୍ରକାର ଏହାକୁ ନେଇ
ଅଧିକ ତଦନ୍ତ ଚଲାଇଛି ଏବଂ ଏହାର ମୂଳ କୋଉଠୁ ଲମ୍ବୁଛି ସେ ପର୍ଯ୍ୟନ୍ତ ମଧ୍ୟ ପୁଲିସ ଜଳେଶ୍ୱର ପୁଲିସ ଅଧିକ ତଦନ୍ତ ରହିଛି ନିହାତି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ ବହୁତ ବହୁତ ଧନ୍ୟବାଦ ଗୋପବନ୍ଧୁ ଆପଣଙ୍କ ସମସ୍ତ ସୂଚନା ପାଇଁ ଅନ୍ୟପଟେ କୋରାପୁଟରୁ 321 କେଜି 800 ଗ୍ରାମର ଗଞ୍ଜେଇ ଜବତ ହୋଇଛି ଘଟଣାରେ ମାଛକୁଣ୍ଡ ଥାନାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଗୁନେଇପଡ଼ା ଅଞ୍ଚଳରୁ ଜୟପୁର ଦେଇ ରାୟପୁରକୁ ଟ୍ରକ୍ରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି ଆନ୍ଧ୍ରପ୍ରଦେଶ ବର୍ଡ଼ରଠାରୁ ଉତ୍ତରପ୍ରଦେଶ ଯାଉଥିଲା ଗାଡ଼ି ତେବେ ଗୁନେଇପଡ଼ା ନିକଟରେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ଟ୍ରକ୍କୁ କାବୁ କରୁଥିଲା ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କୋରାପୁଟ ଆମ ପ୍ରତିନିଧି ଗୋପାଳ ପାଢ଼ୀ ଯିଏ ଅଛନ୍ତି ଫୋନ୍ ଲାଇନ୍ରେ ଗୋପାଳ ଏନେ ଅଧିକ ଅପଡେଟ୍ କ'ଣ ରହିଛି କାହିଁକି ନା ଯାହା ସୂଚନା ରହିଛି କି 321 କେଜି 800 ଗ୍ରାମର ଗଞ୍ଜେଇ ଜବତ ହୋଇଛି ଅଧିକ ଅପଡେଟ୍ ନିହାତି ଦେଖନ୍ତୁ ଇଏ ହେଉଛି ଉତ୍ତରପ୍ରଦେଶର ବିପିନ ଦଶା ଆଉ ଏବଂ ଅରୁଣ ଦେବ ଏ 2 ଜଣ ଯେହେତୁ ଜୟପୁର ଦେଇକିନା ସିଧା ରାୟପୁର ଗସ୍ତ କରିଥାନ୍ତେ ରାୟପୁର ଗସ୍ତ କରି ସିଧାସଳଖ ପହଞ୍ଚିଥାନ୍ତେ ଆଉ ଗାଡି ମାଲିକର ଏ ଭିତରେ ସମ୍ପୃକ୍ତ ଥିବା ପୁଲିସର ସୂଚନା ଯାହା ମିଳୁଛି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ମାଛକୁଣ୍ଡ ପୁଲିସର ଯୋଉ ଚଢ଼ଉ କରାଯାଇଥିଲା ଦୀର୍ଘ ସମୟ ଚଢ଼ଉ ପରେ ପେଟ୍ରୋଲିଂ ପରେ ତା ଚଢ଼ଉ ଉପରେ ଯାହା ସାମ୍ନା କରିଥିଲା ଯେହେତୁ ସ୍ୱତନ୍ତ୍ର ଚାମ୍ବର କରାଯାଇଥିଲା ଟ୍ରକ୍ ଭିତରେ ଗଞ୍ଜେଇ ବ୍ୟବସାୟ କରିବା ପାଇଁ ସ୍ୱତନ୍ତ୍ର ଚାମ୍ବର କରିବା ଏବଂ ତାହା ସହିତ ଗଞ୍ଜେଇ ଚୋରଚାଲାଣ କରିବା ଯୋଉ ଆନ୍ତର୍ଜାତୀୟ ସ୍ତରରେ ଯଦି କହିବା 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇଟା ବଜାରରେ ବିକ୍ରି କରାଯାଇଥାନ୍ତା ତାକୁ ଦୃଷ୍ଟିରେ ରଖି ଯେହେତୁ ପୂର୍ବରୁ ମଧ୍ୟ କହିବା ଜୟପୁରର କିଛି ଛାତ୍ରମାନେ ବି ଏ ଭିତରେ ବ୍ୟବସାୟରେ ଲିପ୍ତ ଥିଲେ ତାକୁ ଦୃଷ୍ଟିରେ ରଖି ବାରମ୍ବାର କୋରାପୁଟ ପୁଲିସର ଚିତ୍ର ତ ସାମ୍ନାକୁ ଆସୁଛି ଯୋଉ ଚିତ୍ର କି ସଫଳତା ଚିତ୍ର କରୁଛି କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାରେ ବିଫଳ ଚିତ୍ର ଆସୁଛି କୋରାପୁଟ ଏସ୍ପିଙ୍କ ସୂଚନା ଅନୁଯାୟୀ ଯେହେତୁ ପୂର୍ବ ଦିନ ସେମାନଙ୍କୁ ଚଢ଼ଉ କରିବା ପାଇଁ ଯଦି କହିବା ଇଏ ଗାଡି ନମ୍ବର ହଉଛି ଆମର CG04 ZD7704 ତ ଏଇ ନମ୍ବର ଗାଡି ଯେହେତୁ ଯାଉଥିଲା ତାକୁ ବିରାଟ ବିରାଟ ଗାଡିରେ ଯୋଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ଯୋଉ ଯାଉଛି ତାର ଟନ୍ ଟନ୍ ଯାଉଛି ଗଞ୍ଜେଇ ତ ପୂର୍ବରୁ ବି ପୁଲିସ ପ୍ରାୟସ କରୁଛନ୍ତି କିନ୍ତୁ ପୁଲିସ ପ୍ରାୟସ କରିବାରେ ଯେହେତୁ ଗାଡିକୁ ଜବତ କରୁଛନ୍ତି ପ୍ରକୃତ କୋଉଠି ଚାଷ ହଉଛି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ଚାଷକୁ ଯୋଉଠି ହଉଛି ସେ ଗଛ ସବୁ କାଟିବା ତାକୁ ବ୍ୟବସ୍ଥା କରିବାର ପୂର୍ବରୁ କରାଯାଉଥିଲା କିନ୍ତୁ ଚଳିତ ବର୍ଷ ଯେହେତୁ ଯଦି କହିବା ସେମିତି ଚିତ୍ର କିଛି ଆସିନି କୋରାପୁଟ ପୂର୍ବରୁ ମାଲକାନଗିରିରେ ଯାହା ଚିତ୍ର ଆମେ ପର୍ଦ୍ଦା ସାମ୍ନାକୁ ଆଣିଥିଲେ ମାଲକାନଗିରି ସିଧାସଳଖ ଗ୍ରାଉଣ୍ଡରେ ପହଞ୍ଚିବା ତାକୁ ଯଦି ଚାଷ କରୁଛନ୍ତି ପ୍ରତ୍ୟେକ ବର୍ଷ ଗଛ କାଟିବା ପରେ ପୁଣି ଗଛ ପୁଣି ବଢିବା ତା ସହିତ ପୁଣି କଟା ଯିବା କିନ୍ତୁ ଏଇ ଯୋଉ ଚିତ୍ର ଆସୁଛି ଚାଷ କରିବା ସାଙ୍ଗରେ ଯୋଉ ଗଞ୍ଜେଇ ଜବତ କରାଯାଉଛି ଗଞ୍ଜେଇ ଜବତ କରିବା ଭିତରେ ଯଦି କହିବେ ବିଭିନ୍ନ ପୁଲିସ ଅଧିକାରୀ ଲିପ୍ତ ଥିବା ବି ଚିତ୍ର ବି ସାମ୍ନାକୁ ଆସିଲା ପୂର୍ବରୁ କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେହେତୁ ଏ କୋରାପୁଟ ଜିଲ୍ଲାରୁ ଯାଉଛି ବାହାର ରାଜ୍ୟକୁ ଯୋଉ ଯାଉଛି ବାହାର ରାଜ୍ୟକୁ ଯିବା ଭିତରେ ଯୋଉ ଜୟପୁରରେ କିଛି ବ୍ୟବସାୟୀ ଅଛନ୍ତି ସେଠି କିଛି ପୁଲିସ କର୍ମଚାରୀ ବି ଅଛନ୍ତି ଯୋଉ ଚିତ୍ର ବାରମ୍ବାର ଆସୁଛି ୟାକୁ ଏସ୍ପି କାହିଁକି ଦୃଷ୍ଟି ଦେଉନାହାନ୍ତି ଦୃଷ୍ଟି ଦେବା କଥା ଯେହେତୁ ସିଧା ଗ୍ରାଉଣ୍ଡରେ ପହଞ୍ଚିବା କଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷ କରାଯାଉଛି ଚାଷ ଯୋଉ କରାଯାଉଛି ଚାଷ ଜାଗାରେ ପହଞ୍ଚିବା କଥା ଗଛ ସମ୍ପୂର୍ଣ୍ଣ ଭାବରେ କାଟିବା କଥା ସମ୍ପୂର୍ଣ୍ଣ ଭାବେ ଏହାକୁ ସକ୍ସେସ ହେଇପାରୁନାହାନ୍ତି ତାକୁ ଦୃଷ୍ଟି ରଖି ଯଦି କହିବା ଯୋଉ ଗତକାଲି ଚିତ୍ର ଯୋଉ ପୁଲିସ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାହା ତିନି କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଯୋଉ ଜବତ କରାଯାଇଛି 3 କ୍ୱିଣ୍ଟାଲ 800 ଗ୍ରାମ ଜବତ କରାଯାଇଛି ଆନ୍ଧ୍ରପ୍ରଦେଶ ବର୍ଡରରୁ ସିଧାସଳଖ ରାୟପୁର ଯିବା ପାଇଁ ଯୋଉ ସ୍ୱତନ୍ତ୍ର ଗାଡି ଭିତରେ ଚାମ୍ବର ତିଆରି କରାଯାଉଛି ଚାମ୍ବର କରିବା ଭିତରେ ମଧ୍ୟ ତାକୁ ସୂଚନା କେମିତି ଦିଆଯାଉନି ଯେହେତୁ ଏଇଠୁ ଯାଉଛି ବାହାରକୁ ଏଇଠି ଷଡ଼ଯନ୍ତ୍ର ବିଭିନ୍ନ ବଡ ବଡ ନେତା ବି ଏ ଭିତରେ କିଛି ଥିବା ବି ସୂଚନା ମିଳୁଛି ସମ୍ପୂର୍ଣ୍ଣ ପୁଲିସ ତାକୁ ପର୍ଦ୍ଦାଫାସ କରୁନାହାନ୍ତି ଗୋପାଳ ସମ୍ପୂର୍ଣ୍ଣ ବଡ କଥା ହଉଛି ଏଇ ଘଟଣା ଯଦି କହିବା କି ପୋଲିସ 2 ଜଣଙ୍କୁ ଅଟକ ରଖି ପଚରା ଉଚରା ଚଲାଇଛି ତେବେ ସେମାନଙ୍କଠୁ କିଛି ତଥ୍ୟ ମିଳିଲାଣି କି ତାଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି ସେମାନେ ଆଗକୁ କେଉଁଠାରୁ କେଉଁ ସ୍ଥାନକୁ ନେଉଛନ୍ତି ଅନ୍ୟପଟେ ଯେଉଁ ପୋଲିସ ପକ୍ଷରୁ ଆଉ କିଛି ସୂଚନା ରହୁଛି କି ଯାହା ଆଜି ଜବତ ହଉଛି 321 କେଜି 800 ଗ୍ରାମ ଯୋଉ ଗଞ୍ଜେଇ ଜବତ ହେଇଛି ତାର ଆନୁମାନିକ ମୂଲ୍ୟ କେତେ ହବ ବୋଲି ଅନୁମାନ କରିପାରିବା ଇଏ ହେଉଛି 321 କିଲୋ 800 ଗ୍ରାମ ଗଞ୍ଜେଇ ଯଦି କହିବା ଆନ୍ତର୍ଜାତିକ ବଜାର 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବଜାର ବିକ୍ରି ହେଇଥାନ୍ତା ତ 30 ଲକ୍ଷ ଟଙ୍କା ବିକ୍ରି ଯଦି ଗୋଟିଏ ରାତିରେ ଗୋଟିଏ ଲୋକ ଯଦି 30 ଲକ୍ଷ ଟଙ୍କା ଯଦି ତା ପକେଟକୁ ନେଉଛି ତା ମାନେ କୋଟି କୋଟି ଟଙ୍କାର କାରବାର କୋରାପୁଟରୁ ଆରମ୍ଭ ହେଉଛି ଏବଂ ବାହାର ରାଜ୍ୟକୁ ଏଟାକୁ ରପ୍ତାନି କରାଯାଉଛି ରପ୍ତାନି କରିବା ପରେ ଯଦି ପୁଲିସ ପ୍ରଶାସନ ତଦନ୍ତ କରୁଛନ୍ତି ଖବର ବାହାର କରୁଛନ୍ତି ପ୍ରକୃତ ଏଇଟାକୁ କୋଉ ଜାଗାରେ ଚାଷ କରାଯାଉଛି ତାର ଖବର କାହିଁକି ନେଉନାହାନ୍ତି ଯଦି ଖବର ଯଦି ଥିବ ନିହାତି ସେ ଜାଗାରେ ପୁଲିସ ପହଞ୍ଚି କାହିଁକି ସମ୍ପୂର୍ଣ୍ଣ ଭାବେ ତାକୁ ତାକୁ ବିଲୀନ କରୁନାହାନ୍ତି ତାକୁ ନେଇ ବଡ ପ୍ରଶ୍ନ ଆସୁଛି ଯେହେତୁ କୋରାପୁଟର ଆଜି ବି ନୁହଁ ପୂର୍ବରୁ ବି ଗଞ୍ଜେଇ ଜବତ କରିବାର ପୁଲିସ ପ୍ରଶାସନ ବାହାରୁ ଚିତ୍ର ଆଣୁଛନ୍ତି ଗିରଫ କରୁଛନ୍ତି ସେମାନେ କୋର୍ଟ ଚାଲାଣ କରାଯାଉଛି ପ୍ରକୃତ ଚାଷ କରୁଛନ୍ତି ଅଞ୍ଚଳବାସୀ ଯୋଉ ଅଞ୍ଚଳବାସୀ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ କାହିଁକି ପୁଲିସର ଗିରଫ କରାଯାଉନି ତାକୁ ନେଇ ବଡ ପ୍ରଶ୍ନ ଆସୁଛି
ନିହାତି ଗୋପାଳ, ଯେହେତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତାପରେ ବି କାହିଁକି ପୋଲିସ ପ୍ରଶାସନ ସେହି ସ୍ଥାନରେ ପହଞ୍ଚି ପାରୁନି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଗୋପାଳ ଆପଣ ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିଜିଲାନ୍ସ ଜାଲରେ ତାଳଚେର ଆଡି ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ତାଙ୍କ ଢେଙ୍କାନାଳ ଟାଉନ୍ ପ୍ଲାନିଂ ନିଜ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ହୋଇଛି ଏହି ଚଢ଼ାଉ। ଢେଙ୍କାନାଳ ଏବଂ କଟକ ମିଳିତ ଦୁଇଟି ଟିମ୍ ଦ୍ୱାରା ଚାଲିଛି ରେଡ୍। ପୂର୍ବରୁ ଚନ୍ଦ୍ରମଣି ସାହୁଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ପାଖରେ ହୋଇଥିଲା ଅଭିଯୋଗ। ତେବେ ଏକା ସାଙ୍ଗରେ ପାଞ୍ଚଟି ଜାଗାରେ ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ୁଛି। ଢେଙ୍କାନାଳ ଟାଉନ୍ ପ୍ଲାନିଂ ନିଜ ବାସଭବନ ହାଟ ରୋଡ୍ ଅନ୍ତର୍ଗତ ଶ୍ୱଶୁର ଘର ସମେତ ତାଳଚେର ଖମାର କାର୍ଯ୍ୟାଳୟ ଏବଂ ନିଜ ପୈତୃକ ଗାଁରେ ଭିଜିଲାନ୍ସ ରେଡ୍ କରିଛି। ଏହା ସହ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ ଚାଲିଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ଆମେରିକା ମଧ୍ୟରେ ରଣନୀତି ନେଇ ନିଜର ପ୍ରତିବଦ୍ଧତା ପୁନରାବୃତ୍ତି କରିଛନ୍ତି। ଏହା ବ୍ୟତୀତ COVID-19 ମହାମାରୀ, ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ବାଇଡେନ୍ ମୋଦିଙ୍କୁ ଧନ୍ୟବାଦ ଜଣାଇବା ଉଭୟ ଦେଶର ରଣନୀତିକୁ ମଜବୁତ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହାସହ ମୋଦି ନବନିର୍ବାଚିତ ଉପରାଷ୍ଟ୍ରପତି କମଳା ହାରିସ୍ଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ଶୀତ ଅଧିବେଶନ ପରିଚାଳନା ନେଇ ଆଲୋଚନା ହେବ। ବିଧାନସଭା ପରିସରରେ ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ବାଚସ୍ପତି। ଶୀତ ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ନେଇ ମତ ନିଆଯିବ। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଅନ୍ୟପଟେ ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ ବୁରୋଦାରେ ହତ୍ୟାକାଣ୍ଡ ଘଟଣା। ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ଅଭିଯୋଗ ହୋଇଛି। ତେବେ ଯାହାକୁ ନେଇ ଗତକାଲିଠୁ ଭେଡ଼େନ୍ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଏବେ ବି ଜିଦ୍ରେ ଅଟଳ ରହି ଧାରଣା ଜାରି ରଖିଛନ୍ତି ଗାଁ ଲୋକେ। ଗତକାଲି ଏହାକୁ ନେଇ ପୋଲିସ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ପୋଲିସ ଲାଠିଚାର୍ଜ କରିବାରୁ ମିଡିଆ କର୍ମଚାରୀଙ୍କ ସହ ଅନେକ ଜନସାଧାରଣ ଆହତ ହୋଇଥିଲେ। ତେବେ ଗତ ଜୁନ୍ 8 ତାରିଖରେ ଗାଁର ଲିଙ୍ଗରାଜ ନାୟକଙ୍କ ପୁଅ ଗିରିଧାରୀ ନାୟକଙ୍କ ଗଳା କଟା ଅବସ୍ଥାରେ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଏହାର ଭିତରେ 4 ମାସ ବିତିଥିଲେ ସୁଦ୍ଧା ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀ ଭେଡ଼େନ୍ ଥାନା ଘେରାଉ କରିଛନ୍ତି। ଅନ୍ୟପଟେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡ଼ୁଛି ଟଙ୍କା। ବୁର୍ଲା ଏନ୍ଏସ୍ରୁ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ସାର୍ଟିଫିକେଟ୍ ପାଇବାରୁ ହେଲେ କେତେବେଳେ 200 ତ କେତେବେଳେ 500 ଟଙ୍କା, ଆଉ ଯଦି ଶୀଘ୍ର ସାର୍ଟିଫିକେଟ୍ ଦରକାର ତାହେଲେ 1000 ଟଙ୍କା ନେଉଛନ୍ତି ଦଲାଲ। ଆଉ ଏଥିରେ ଦଲାଲଙ୍କ ସହ କିଛି ଦୁର୍ନୀତିଖୋର ସରକାରୀ କର୍ମଚାରୀ ବି ସାମିଲ ଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଦେଖିବା ରିପୋର୍ଟ। ମୁଁ କହିଲି ସାଙ୍ଗେ ସାଙ୍ଗେ କହିଲେ କେତେ ଟଙ୍କା ଲାଗବନି, ଆଜ୍ଞା 500 ଟଙ୍କା ଦେଲେ ସାଙ୍ଗେ ସାଙ୍ଗେ ବାହାର କରିଦେବି ଯିଏ ବୋଲି ଯିଏ। ବୁର୍ଲା ଏନ୍ଏସ୍ସି ଅଫିସରେ ଦଲାଲ ରାଜ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଲାଞ୍ଚ 200ରୁ 500 ଯାଏ ଟଙ୍କା ଦେବାକୁ ପଡ଼ୁଛି। କେବେ ଦଲାଲ ମୁକ୍ତ ହେବ ରାଜ? କେତେବେଳେ RTO ଅଫିସ ତ କେତେବେଳେ ମେଡିକାଲ, ଆଉ ଏବେ ଏନ୍ଏସ୍ସି କାର୍ଯ୍ୟାଳୟ। ସରକାରୀ ଅଫିସରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦଲାଲ ରାଜ। ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଶୋଷଣର ଶିକାର ଗରିବ ଲୋକ। ସମ୍ବଲପୁର ଜିଲ୍ଲା ବୁର୍ଲା ଏନ୍ଏସ୍ସି କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ଚାଲିଛି ଦଲାଲି କାମ, ଯେଉଁଥିରେ ଅଫିସରଙ୍କଠୁ ଆରମ୍ଭ କରି ବାହାର ଲୋକ ବି ସାମିଲ। ସାର୍ଟିଫିକେଟ୍ ପାଇବାକୁ ହେଲେ ଦେବାକୁ ପଡ଼ୁଛି ଟଙ୍କା, କେତେବେଳେ 200 ତ ପୁଣି କେତେବେଳେ 500 ଟଙ୍କା, ମନ ଇଚ୍ଛା ଟଙ୍କା ନେଉଛନ୍ତି। ଏପରିକି ସାର୍ଟିଫିକେଟ୍ ଯଦି ଶୀଘ୍ର ଦରକାର 1000 ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଏନ୍ଏସ୍ସି ଅଫିସରେ ଦଲାଲମାନଙ୍କର ଏଭଳି କାମକୁ କର୍ମଚାରୀମାନେ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ମୋତେ ଜଣେ ଏନ ବାହାରେ ବାଡ଼ିଲେ କହିଲେ ସବୁ କରିଦେମି, ଆଉ ତୁମେ 250 ନେମି କହିଲା। ସେ କହିଲା ଠିକ୍ ଅଛି ଭାଇ ଆସୁଛୁ। ସେ କହିଲା ନିଜେ ଜେରକ୍ସ କରିବ ବୋଲେ ଆମେ ମନା କରୁ, ଆମେ ନିଜେ ଯାଉଛୁ ଜେରକ୍ସ କରିବୁ।
ସାର ଆମେ ଜେରସ୍ କଲୁ ଆମେ ଦେଖିଲୁ ଯେ ଆମେ ତୁମର ଭାଇମାନେ ନିଜେ କରିଦେଉଛ ଫ୍ରିରେ। केवल से नुहे सर्टिफिकेट पाई आवेदन कले प्राय सप्ताह 15 दिन मध्य प्रमाणपत्र मिली था जिला बाहर आसुवा गरीब लोक प्रमाणपत्र ठीक समय कारण दलाल को टंका नदे प्रमाणपत्र मिलबारे ऑफिस कर्मचारी माने जाणीशु विलंब कर दलाल को एभली बेआईन कार्यकलाप को रोकवाई पदक्षेप निजी बुर्ला एनएससी कार्यालय स्वास्थ्य परिदर्शक ଏନ୍ତା ଦଲାଲ ମାନେ ଦୁଇ ଚାରିଟା ବସି ଦଉଛନ୍, 500 ଦଉନ୍, ଆମେ ଜଲ୍ଦି କରିଦେବୁ, ହେରାସମେଣ୍ଟ ନାଇଁ ଲାଗେ, 400 ଦଉନ୍, 300, ଏଇଟା ଗୋଟେ କାଣା କମ୍ପ୍ଲେନ୍ କଲା ବୋଲେ ବି କିଏ ଶୁଣବାର ନା। ଯେମାନେ କରୁଛନ୍ ଦୁଇ ଚାରିଟା ଆସିକି ବସି ଦଉଛନ୍, ଏଇଟା ଚାହୁଁଛୁ ଆମେ ଏସବୁ ବନ୍ଦ। ଯେନ୍ ଲୋକ ହେଉଛି ସେ ବିଜନା ନିଜେ କରୁ, ତାର ମାନେ ଜେରସ୍ କରୁ ସେ ନିଜେ ଦଉ, ତାର 50-60 କାମ ଅଛି କାଁ କରୁ 400। ଇନୁ କିଏ କାହିଁ କହିଯିବା କି ଆମେ ଜଲ୍ଦି କରିଦେବୁ, 500 ଦିଅ, 400 ଦିଅ, କାହିଁ କରୁ ଆମର ଠିକ ହେବାର କି ଇନୁ ଦଲାଲି ବନ୍ଦ। ଯେହେତୁ ବୁର୍ଲାରେ ବହୁତ ଲୋକଙ୍କର ସମ୍ପର୍କ ଅଛି, ବନ୍ଧୁ ବାନ୍ଧବ, ସେଇ ଦୃଷ୍ଟିରୁ ହୁଏତ ତାଙ୍କ କୌଣସି ରିଲେଟିଭ୍ ଆସିପାରିଥାନ୍ତି ଭାବି ଆମେ ସେମାନଙ୍କୁ ଫର୍ମ ରଖୁଥିଲୁ। କିନ୍ତୁ ଏବେ ଏଇଟା ଲକ୍ଷ୍ୟ କଲୁଣି ଯେ ଏଇଟା ତା ଭିତରେ କିଛି ଲୋକ ଦଳ କରୁଛନ୍ତି, ଇଏ କରୁଛନ୍ତି, ତେଣୁ ସେଥିପାଇଁ ଆମେ ତାକୁ ଚେକ୍ କରିବା ପାଇଁ ସମସ୍ତଙ୍କର ନିଜସ୍ୱ ଆଇଡ଼ି କାର୍ଡ଼ ଧରିକି ସେମାନେ ଆସିବେ ଏବଂ ଇଏ କରିବେ। ବର୍ତ୍ତମାନ ଦେଖୁଛୁ ଆମ ପିଲା ରଖୁଛୁ, ଯଦି ସେଥିରେ କିଛି ଆମେ ଇଏ ନ ହେବୁ ତାହେଲେ ପୁଣି ଆମେ ଉପସ୍ଥିତ ଜଣେଇ ପୁଣି ଆମେ ତାକୁ ବ୍ୟବସ୍ଥା କରିବୁ। ତେବେ ଦଲାଲ ମୁକ୍ତ ରାଜ୍ୟ ଦାବି କରୁଛନ୍ତି ସରକାର, ହେଲେ ଆମେ ଆପଣଙ୍କୁ ଦେଖାଇଲୁ କିଭଳି ଏନ୍ଏସ୍ସି କାର୍ଯ୍ୟାଳୟରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ନିଆଯାଉଛି ଟଙ୍କା, ଯେଉଁଥିରେ ଦଲାଲଙ୍କଠୁ ଆରମ୍ଭ କରି ସରକାରୀ ଅଫିସର ଯାଏ ନେଉଛନ୍ତି କମିଶନ। କ'ଣ ଏଇଭଳିଆ ଚାଲିଛି ରାଜ୍ୟରୁ ଦଲାଲ ମୁକ୍ତ ଅଭିଯୋଗ, ଏସବୁ ଦେଖୁଛନ୍ତି ତ ସରକାର। ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ତ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ, ଯେଉଁଭଳି ଭାବରେ ଏକାମ୍ର କାନୁନ ଫାର୍ମ ଜମିକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା ବର୍ତ୍ତମାନ ତା ଉପରେ ଏକ ପ୍ରକାର ପୁନଚ୍ଛେଦ ପଡ଼ିଛି। ଅର୍ଥାତ୍ ଏକାମ୍ର ଫାର୍ମର ଯେଉଁ 20 ଏକର ଜମିକୁ ଉଦ୍ୟାନ ବିଭାଗ ଠାରୁ ନେଇ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସ୍ତାବକୁ ନେଇ କେଉଁଠା କେଉଁଠି ବିବାଦ ରହିଥିଲା। ସରକାର କହୁଥିଲେ କି ସେଇ ଜମିକୁ ସାଧାରଣ ପ୍ରଶାସନ ଯେଉଁମାନେ ଅଛନ୍ତି ବିଭାଗକୁ ମଧ୍ୟ ହସ୍ତାନ୍ତର କରିବେ, କିନ୍ତୁ ଯାହା ସୂଚନା ଆସୁଛି କି ଏକାମ୍ର କାନୁନ ଫାର୍ମ ଜମି ହସ୍ତାନ୍ତରକୁ ସ୍ଥଗିତ କରିଛନ୍ତି ସରକାର। ଏନେ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ଅଛନ୍ତି ଯେ ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଯେ ଖବର ଆସି ପହଞ୍ଚୁଛି କି ଏକାମ୍ର କାନୁନ ଫାର୍ମ ଜମି ହସ୍ତାନ୍ତରକୁ ସ୍ଥଗିତ କଲେ ସରକାର, ଅର୍ଥାତ୍ ଏହା ପୂର୍ବରୁ ମଧ୍ୟ ଅନେକ ବିବାଦ ଲାଗି ରହିଥିଲା। ଏହାକୁ ନେଇ ମଧ୍ୟ ବିଜେପି ଏକ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଥିଲା, ଏବଂ ଅନ୍ୟପଟେ ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ପ୍ରତିକ୍ରିୟା ମଧ୍ୟ ରଖିଥିଲେ ବିଜେଡି। ଏଭଳି ସ୍ଥିତିରେ ବର୍ତ୍ତମାନ ସରକାର ଏହାକୁ ସ୍ଥଗିତ କରିଛନ୍ତି। ଅଧିକ ଅପଡେଟ୍ ଦେଖନ୍ତୁ ବିଷ୍ଣୁ, ନିଶ୍ଚିତ ଭାବରେ ଏକାମ୍ର କାନୁନ ହସ୍ତାନ୍ତର ଡିଏ ଡିପାର୍ଟମେଣ୍ଟକୁ ଏକାମ୍ର କାନୁନ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ଜୋରଦାର ବିରୋଧ ହେଉଥିଲା। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ମାନେ ହୁଅନ୍ତୁ, ଏବଂ ବିଶେଷ କରି ବିଜେପି ଭାରତୀୟ ଜନତା ପାର୍ଟିର ଯେଉଁ ଭୁବନେଶ୍ୱରର ଜିଲ୍ଲା ପ୍ରତିନିଧି ମାନେ ହୁଅନ୍ତୁ କିମ୍ବା କଂଗ୍ରେସର ଜିଲ୍ଲା ପ୍ରତିନିଧି ମାନେ ହୁଅନ୍ତୁ, ସମସ୍ତେ ବିରୋଧ କରୁଥିଲେ। କାରଣ ସହର ଭିତରେ ସବୁଜିମା ଗୋଟିଏ ନିହାତି ଆବଶ୍ୟକ ରହିଛି। ଦେଖିବେ ଆପଣ, ଅନେକ ଜାଗାରେ ସବୁଜିମା ଆଜି ନାହିଁ, ଯେଉଁପାଇଁ ବିଶେଷ କରି ଭୁବନେଶ୍ୱର ସହରରେ ବାୟୁ ପ୍ରଦୂଷଣ ଧୀରେ ଧୀରେ ବଢୁଛି, ଏକଥାକୁ ସମସ୍ତେ ଅବଲୋକନ କରୁଛନ୍ତି। ଏବଂ ବିଶେଷ କରି ଗ୍ରୀଷ୍ମ କାଳରେ ଆହୁରି ଚିନ୍ତା ବଢିଯାଉଛି, ଗ୍ରୀଷ୍ମ କାଳର ପ୍ରଭାବ ଏତେ ପଡୁଛି, ଯେହେତୁ ସବୁଜ ବନାନି ନଷ୍ଟ ହେଇଯାଉଛି, ସହର ଭିତରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି। ସେଥିପାଇଁ ସମସ୍ତଙ୍କର ଚିନ୍ତା ଯେ କିଭଳି ଭାବରେ ଏଇ ଯୋଉ କିଛି ଜାଗା ରହିଛି ତାହା ନଷ୍ଟ ନ ହେଉ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଯୋଉ ନିଷ୍ପତ୍ତି ଆସିଲା, ଏକାମ୍ର କାନୁନ ଫାର୍ମର ଯେଉଁ 20 ଏକର ସମୁଦାୟ 25 ଏକର ଜାଗା ରହିଛି, ତନ୍ ମଧ୍ୟରୁ 20 ଏକର ଜମିକୁ ଡିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଆସିଲା, ଯେଉଁପାଇଁ ବିରୋଧ ହେଲା ମଧ୍ୟ। ଏବଂ ଦେଖିବେ ଆପଣ, ବିଭିନ୍ନ ସମୟରେ ଏକୁ ନେଇକି ସରକାର ମଧ୍ୟ ବିଭିନ୍ନ ଉତ୍ତର ରଖିଛନ୍ତି, ଏବଂ କିଛି ଦିନ ତଳେ ଚିଫ୍ ସେକ୍ରେଟେରୀ ମଧ୍ୟ ଯେତେବେଳେ ସମୀକ୍ଷା ବୈଠକ କରିଥିଲେ, ଚିଫ୍ ସେକ୍ରେଟେରୀ କହିଥିଲେ ଏକାମ୍ର କାନୁନ ଫାର୍ମର କୌଣସି ଜମି ହସ୍ତାନ୍ତର ହେବ ନାହିଁ। ଅର୍ଥାତ୍ ସେ କହିଥିଲେ ଏଇ ଯୋଉ ଜମି ଗୁଡ଼ିର କୌଣସି କ୍ଷତି ହେବ ନାହିଁ, ଜମି କିଭଳି ଭାବରେ ପୁନରୁଦ୍ଧାର ହେଇପାରିବ, ଏବଂ ଯେଉଁ ଜାଗାରେ ବିଲ୍ଡିଂ ଅଛି ସେସବୁ ଜାଗାକୁ କିଭଳି ପୁନରୁଦ୍ଧାର କରାଯିବ ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ଏକାମ୍ର କାନୁନର କୌଣସି କ୍ଷତି ହେବ ନାହିଁ। ଅନ୍ୟପଟେ ବିରୋଧୀଙ୍କ କହିବା କଥା ଥିଲା ସରକାର ଏକାମ୍ର କାନୁନ କି ଏକାମ୍ର କାନୁନ ଫାର୍ମ ତା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକ ରହିଛି। ତେବେ ଯାହା ହଉ, ଆଜି ଶେଷରେ ବିଭିନ୍ନ ଦାବି ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି, ଏବଂ ସବୁଜ ବନାନୀ ସେଠି ଦେଖିବେ ପାଖାପାଖି ସେ 20 ଏକର ଜାଗାରେ ପଣସ ଗଛଠୁ ଆରମ୍ଭ କରି ଆମ୍ବ ଗଛରୁ ଆରମ୍ଭ କରି ବିଭିନ୍ନ ବହୁ ପୁରାତନ ଗଛ ରହିଛି, ଯାହା ଯଦି ନଷ୍ଟ ହୋଇଥାନ୍ତା ତାହେଲେ ସବୁଜ ବଳୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା, ଏବଂ ବିଶେଷ କରି ରାଜଧାନୀର ଯୋଉ ବାୟୁମଣ୍ଡଳ ଏବଂ ତା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ,
ଓଡ଼ିଶାରେ ଜଙ୍ଗଲର ପରିମାଣକୁ ଆପଣ ଦେଖିବେ 33% ହେଉଛି ଓଡ଼ିଶାରେ ଜଙ୍ଗଲ ପରିମାଣ, ବିଶେଷ ତା ମଧ୍ୟରୁ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ରହିଛି ମାତ୍ର 14% ଜଙ୍ଗଲ। ଏଭଳି ସ୍ଥିତିରେ ଏଇ ଯୋଉ ନିଷ୍ପତ୍ତି ଥିଲା ତାକୁ ନେଇ ବିରୋଧ ହେଉଥିଲା, ତ ଆଜି ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି, ଆଗକୁ ସରକାର କି ନିଷ୍ପତ୍ତି ନେଉଛନ୍ତି ଏବଂ ତା ସହିତ ମଧ୍ୟ ଆଜି ରାଜ୍ୟ ସରକାର କହିଛନ୍ତି ଏଇ ଯୋଉ 51 କାନନ ଫାର୍ମର ରକ୍ଷଣାବେକ୍ଷଣ ସହ ଏହାର କିଭଳି ଭାବରେ ବିକାଶ ହେଇପାରିବ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରିବେ। ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ବିରୋଧ ପରେ ସରକାର ଆଜି ମୁଣ୍ଡ ନୁଆଇଛନ୍ତି ଆମେ କହିପାରିବା। ବିଷ୍ମି ନିହାତି ଭାବରେ ଶେଷରେ ମୁଣ୍ଡ ନୁଆଇଲେ ସରକାର, ଅର୍ଥାତ୍ 51 କାନନ ଫାର୍ମ ଜମି ହସ୍ତାନ୍ତରକୁ ସ୍ଥଗିତ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଖସୁଛି ପାରଦ ବଢୁଛି ଶୀତ, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି। ତେବେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 22 ତାରିଖରୁ ବର୍ଷା କମିଯିବା ସହ ତାପମାତ୍ରା ଖସିବ ଏବଂ ରାଜ୍ୟକୁ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ସର୍ବନିମ୍ନ ଯାହା ରହିଛି ରାତ୍ରିର ତାପମାତ୍ରା ସୋନପୁରଠାରେ 15.4 ଡିଗ୍ରୀ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ କୋରାପୁଟଠାରେ ସର୍ବନିମ୍ନ 15.0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ରାତ୍ରିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ବଙ୍ଗୋପସାଗରରେ ଅଞ୍ଚଳରେ ପୂର୍ବ ଏବଂ ତଥା ଉତ୍ତର ପୂର୍ବ ଦିଗରୁ ଉଷ୍ମ ଜଳବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଏବଂ କୋଣିହା ଅଞ୍ଚଳରେ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ, ଆଜି ଅଦିନିଆ କୁହୁଡ଼ି ପାଇଁ ରାସ୍ତାରେ ଯାତାୟତ ପ୍ରଭାବିତ ହୋଇଛି। କୁହୁଡ଼ି ଏତେ ସଂଖ୍ୟାରେ ହୋଇଛି ଯେ ଘରୁ ବାହାରିବା କଷ୍ଟକର ହୋଇଛି, ରାସ୍ତାରେ ଗାଡ଼ିଗୁଡ଼ିକ ଦେଖା ନ ଯିବାର ଦୁର୍ଘଟଣାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କୁହୁଡ଼ି ଫଳରେ ଅନେକ ପରିବା ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା କୁହୁଡ଼ି ଆହୁରି ଅଧିକା ବଢ଼ିବ ବୋଲି ଲାଗିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ବିଶେଶ୍ୱର ଗିରିଙ୍କୁ ଗିରଫ କଲା ରରୁଆ ପୋଲିସ। ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ପରେ ଗିରଫ, 5,54,000 ଟଙ୍କା ହେରଫେର କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଏହାକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ କିରାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡିଲରଙ୍କ ମନୋମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ଯୋଗାଣ ବିଭାଗ କାର୍ଯ୍ୟାଳୟ ଆଗରେ ହୋହାଲା କଲେ ମହିଳା। ଏଭଳି ଘଟଣା ସାମ୍ନାକୁ ଆସିଛି ବାସୁଦେବପୁର ବ୍ଲକ ନାଇକାନେଡିହି ପଞ୍ଚାୟତରୁ। ପଞ୍ଚାୟତର ବଳରାମପୁର ଗାଁରେ ରାସନ ସାମଗ୍ରୀ ବଣ୍ଟନ କରିବାକୁ ସ୍ଥାନୀୟ ଡିଲର ସୁଷମା ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ହେଲେ ସମ୍ପୃକ୍ତ ଡିଲର ମନୋମୁଖୀ କାର୍ଯ୍ୟ କରୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ ସମ୍ପୃକ୍ତ ଡିଲର ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ହିତାଧିକାରୀମାନେ ବାସୁଦେବପୁର ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ପହଞ୍ଚି ତୁରନ୍ତ ତାଙ୍କୁ ଅନ୍ୟ ଡିଲରଙ୍କ ନିକଟକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ସୁଷମା ପାତ୍ର ଆମର ଡିଲର ଥିଲା, ବର୍ତ୍ତମାନ ସେ ଫେରାର ଅଛି, ଜେଲ ଅଛି, ଫେରାର ଅଛି, ଜେଲ ଯାଇନି, ସେ ଫେରାର ଅଛି। ବର୍ତ୍ତମାନ ଆମେ କେମିତି ଖାଇମୁ, ଆମେ କେମିତି ଚାଉଳଟା ପାଇମୁ? ଆମେ 3 ମାସ ହେଲା ଚାଉଳ ପାଇନୁ, କାହିଁକି ପାଉନାହାନ୍ତି? ପାଇନୁ, ଆମେ ସୁଷମା ପାତ୍ର ନାହିଁ, ସୁଷମା ପାତ୍ର ଡିଲର ଆଇନେ ଦିଆଯିବ, ଏମ୍ଆଇ କହୁଛି ସୁଷମା ପାତ୍ର ଆସିନେ ଦିଆଯିବ। ଆମେ ଚାହୁଁଛୁ ସୁଷମା ପାତ୍ର ନ ଆସୁ, ଆମର ଟେକଅପ୍ର ଦିଆଯାଉ। ସେ କହୁଛନ୍ତି ସୁଷମା ପାତ୍ର ଯଦି ଆଜି ଆସି ପହଞ୍ଚେ କାଲି ତମ ଚିଠି ବନ୍ଦ ହେଇଯିବ, କିନ୍ତୁ ଆମେ ସୁଷମା ପାତ୍ର ପାଖରୁ ନେବା ପାଇଁ ଚାହୁଁନୁ। ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଚାହୁଁଛୁ ଆମର ଅଲଗା ଡିଲର ଦିଅନ୍ତୁ। ଅସୁବିଧା କଣ ହଉଛି ଆପଣଙ୍କର? ସିଏ ଦିନେ 7 ଦିନ ଖୋଲିବା କଥା, ଦିନେ ଖୋଲୁଛି, ତାପରେ ଆମେ ଗଲା ବେଳକୁ ଅଶ୍ଳୀଳ ଭାଷାରେ କହୁଛି। ତମେ କୁଆଡେ ଯାଉଛ? ତମେ କଣ ମୁଁ ଜଗି ବସିମି ନା? କମେ ହେମି ନା? ମୋ ମଜୁରୀ କଣ ତମେ ଦବ? ମୁଁ ଦେମି ଚାଉଳ ପଳ, ଏକ ଆମ ଦୁନିଆ ଅଶ୍ଳୀଳ ଭାଷାରେ ସେ କାଲି ଆସ। ଆପଣ ୟାର ପ୍ରତିବାଦ କରୁଛ? ଆଗରୁ କାହାକୁ ଜଣେଇଛନ୍ତି ଏ ବିଷୟରେ? ନା, ହଁ ଜଣେଇଛୁ, ଆମେ ଏମ୍ଆଇକୁ ଜଣେଇଛୁ। ନା, ଏମ୍ଆଇ ଶୁଣୁ ନାହିଁ। ବର୍ତ୍ତମାନ ଆମେ ଏମ୍ଆଇ ପାଖରେ କହିଲାକୁ ଆସିଲାକୁ ଏମ୍ଆଇ ଆମ ଗରମ ଦେଖାଉଛି, ତମେ ପଳେଇ ଯାଅ, ଯାଅ ସୁଷମା ପାତ୍ର ଚାଉଳ ନେବ। ଆମେ କ'ଣ ଉପାସ ରହିଛୁ? ସୁଷମା ପାତ୍ର ଆସିଆ ଯା, ସେ ହାଣି ଦେଇକି ଲୋକଙ୍କୁ ପଳେଇ ଯାଉଛି, ଆମେ କେତେ ଦିନ ଏଭଳି ଉପାସ ରହିବୁ? ତାଙ୍କର ହେଉଛି ଡିଲର ସୁଷମା ପାତ୍ରରୁ ମହାବୀର ଏସ୍ଏସ୍ଜିକୁ ନେବା ପାଇଁ। ମୁଁ ତାଙ୍କୁ କହିଲି ଯିଏ ରାସନ କାର୍ଡ ହୋଲ୍ଡର ସେ ଜଣେ ଆସିବ, ମନେକର ମୋର ରାସନ କାର୍ଡ ନାଁ ଅଛି, ମୁଁ ଆସିବି, ଗୋଟେ ରାସନ କାର୍ଡ ପାଇଁ ଜଣେ ଲୋକ ଆସିବ, ସିଏ ତେଣୁ 4 ରାସନ କାର୍ଡ ପାଇଁ ଗୋଟିଏ ଲୋକ ଆସୁଛନ୍ତି।
ମୁଁ ମନା କଲି କରିପାରିବି ନାହିଁ। ଏଇଟା ହେଉଛି କଥା। ସେମାନେ ସୁଷମା ପାତ୍ରକୁ ନଉଥିଲେ, ଏବେ ଆସୁଛନ୍ତି। ଯେହେତୁ ସୁଷମା ପାତ୍ର ତାର କ'ଣ ପୋଲିସ କେସ୍ ହେଇଛି, ସେ ଆସିକି ବାଣ୍ଟିପାରୁନି, ଏବେ ସବୁ ଆସିଛି। ସେ ଫେରାର ଅଛି, ଆମେ ଆଉ ଗୋଟେ ତା ପାଖ ଡିଲର୍କୁ ଟ୍ୟାଗ୍ କରୁଛୁ, ସେ ଚାଉଳ ବାଣ୍ଟୁଛି। ଏବେ ମହାବୀର ଏସେତିକି ଟ୍ୟାଗ୍ କରୁଛି, ସେ ଚାଉଳ ବାଣ୍ଟୁଛି। ଚାଉଳ ବାଣ୍ଟିବାର କିଛି ଅସୁବିଧା ହେଇନି। ସମସ୍ତ ଛୁବୁଲଟୁଙ୍ଗେ ରଖିବା ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।